ହନ୍ତସନ୍ତ ବାଣ୍ଟୁଥିବା ହଳଦୀ ବସନ୍ତ ପୁସ୍ତକର ଆଜିର କବିତା ଇତିହୀନ ସ୍ମୃତିର ସମାଧି 5। କବି ନୃସିଂହ ବେହେରା, ଉପସ୍ଥାପିକା ଆଦ୍ୟାସା ଅଭିଲିପ୍ସା। ଇତିହୀନ ସ୍ମୃତିର ସମାଧି। ଦିନ ସରୁଛି, ଦୟନୀୟର ଦଖଲ ସରୁନି। ରାତି ଫେରୁଛି, ଅରାତିର ଉତ୍ପାତ ଫେରି ଯାଉନି। ସକାଳ ଆସୁଛି, ଆଗ ପରି ଆଗେଇବା ଆଗକୁ ଆସୁନି। ଚାହୁଁଛି ସବୁ ଚିହ୍ନ ଚୂନା କରି ନିଜେ ନିଶ୍ଚିହ୍ନ ହେବାକୁ, ପରନ୍ତୁ ପାରୁନାହିଁ। ଅପାରଗ ମନ ମୋର ପାରମ୍ପରିକ ବଗିଚାରେ ଧୂଆଁ ନିଆଁ ଦେଖି ଛାନିଆରେ ଆଖି ବୁଜିବା ବେଳକୁ ତୁମ ମିଶାଣ ମୌସୁମୀରେ ମହଜୁଦ ସ୍ମୃତି ପଟୁଆର ଆସି ମୋତେ ପଟଉଛି, ଭେଟଉଛି ସେହି ଚୁମ୍ବକୀୟ ଚୌହଦି, ଯେଉଁଠି ଶୀତଳ ଜ୍ୟୋତ୍ସ୍ନାରେ ଭିଜି ବିମଳ ଫୁଲମାନେ ସଜେଇ ହୋଇ ଆମକୁ ସଜଉଥିଲେ। ସେଇ ମହୁଝରା ମୁହୂର୍ତ୍ତର ପୁଲକରେ ଝଲସିବା ବେଳେ ବର୍ତ୍ତମାନର ବେତ ପାହାର ଆଖିକୁ ଖୋଲି ଦେଉଛି। ଆଖିରେ ପଡ଼ୁଛି ତୁମ ଅମିତ ଫେଡ଼ାଣରୁ ଫଳିତ ସାହାରାର ସଂରକ୍ଷିତ ଖରାବେଳ ଆଉ ଶୂନ୍ୟରୁ ସଂକ୍ରମିତ ଅମିତ କଣ୍ଟାଳ ଓହଳର ଯନ୍ତ୍ରଣା, ଠିକ୍ ଜେଲିଫିସ୍ର ଦଂଶନ ପରି। ତଥାପି କଲବଲର କବଲା କୋଳେଇ ସୁଦ୍ଧା କାଲିର ନିଘଞ୍ଚ ନିକିମାକୁ ଟିକେ ଘୁଞ୍ଚେଇ ପାରୁନି, ଅଥବା ତୁମ ମିଶାଣକୁ ମନରୁ ଝଡ଼େଇ ହେଉନି ଝରାପତ୍ର ପରି। ଜାଣୁଛି ମନରେ ମିଶି ଯାଇଥିବା ମନ କେବେ ସମାଧି ନିଏ ନାହିଁ, ନିଜ ଲୋକ ଦେହ ଥିବା ଯାଏ, ନିଜ ଲୋକ ଦେହ ଥିବା ଯାଏ। କବିତା ସ୍ୱପ୍ନଝରା ସୋନାଲି। ପ୍ରଚାରକ ବହୁମୁଖୀ ପ୍ରକାଶକୁ ଚାଖି ପରୋକ୍ଷ ପଛେଇ ଭାବିଲି ଅଳପ ଶୁଣିଛି। ଯମୁନା କୂଳର ଜମାଣିଆ ଆକର୍ଷଣ ପରି ରୂପରେ ଅରୂପ ଛନ୍ଦ, ଗୁଣରେ ଗୋଲାପୀ ଚାନ୍ଦର ଆତଯାତ, ଭଲରେ ଭଲର ଅମୂଲ୍ୟ ବିକାଶ ବୋଲି ଅନୁଭବିଲି। ଅକୁହା ଖଲ୍ଲୋଳରେ ବାନ୍ଧି ହେବା ପରେ ନିଜକୁ ନିଜେ ଅନେକ ଖୋଜେଇ ପାଇଲିନି ତୁମ ସ୍ୱପ୍ନଝରା ଝିଅ। ଅନ୍ୟ ସବୁ ବିଜ୍ଞାପନ ପରି ତୁମ ପ୍ରଶସ୍ତିର ପାରିଜାତ ଏକ ରଙ୍ଗୀନ ଉଡ଼ାଣ ବୋଲି ଭାବିଥିବା ଭାବକୁ ମନରୁ ଉଡ଼େଇ ଦେଲି ସିନା, ନିଜେ ଉଡ଼ିଲି ତୁମ ମଧୁଝରା ମୂଲକରେ ଅଯାଚିତି ତୁମ ଗାରିମା ବଖାଣି। ନିଜେ ହଜିଥିବା ନଈର ମଝିରେ କିନ୍ତୁ ଭିନ୍ନତାରେ ଭିଜିଗଲି। ହଠାତ୍ ତୁମ ଅଭିଲିପ୍ସାରୁ ମୁକୁଳିତ କୁମ୍ଭୀରିଆ ମନର ମାନଚିତ୍ର ଦେଖି, ଯହିଁରେ କଲିଜା ଖାଇବାର କଳା ନଈ ହୋଇଛି, ନିଆଁ ଜାଳୁଛି ଆଉ ଧୂଆଁ ବି ବୋଳିଛି। ଜାଣିଲି ସୋନାଲି, ତୁମ ଫୁଲମତୀ ବୟସର ବେଙ୍ଗ ପରି ରଡ଼ୁଥିବା ମତୁଆଲା ସ୍ତାବକଙ୍କ ସ୍ତବ ପାଠର ପରିଶିଷ୍ଟ। ବୁଝିଲି ତାରୁଣ୍ୟର ତରଙ୍ଗକୁ ବଶ କରୁଥିବା ବାସ୍ନାର ତତ୍ତ୍ୱକୁ, କାମନାର କରାମତିକୁ ଆଉ ଅବଲୋକରା ବୟସ ପଛରେ ବୋଲକରା ମହୁମାଛିଙ୍କ ଆଦିମ ତୃଷ୍ଣାର ଉପନିବେଶକୁ। ଅବଲୋକରା ବୟସ ପଛରେ ବୋଲକରା ମହୁମାଛିଙ୍କ ଆଦିମ ତୃଷ୍ଣାର ଉପନିବେଶକୁ।